ନମସ୍କାର ସାଙ୍ଗମାନେ, ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍କୁ। ଆଜିର କୌଣସି ବିଷୟ ନାହିଁ, ଆଜି ବିଷୟ ଅଛି ଗୋଟେ କାହାଣୀର। ପ୍ରଥମ ଥର ପାଇଁ ମୁଁ ଚେଷ୍ଟା କରୁଛି ମୋର ନିଜ ଭଏସ୍ରେ ଆପଣମାନଙ୍କୁ ଶୁଣିବାକୁ ଚାହୁଁଛି ଏକ କାହାଣୀ। ଯଦି କାହାଣୀର ପରିପୃଷ୍ଠା ଆପଣଙ୍କୁ ଭଲ ଲାଗେ, ଆପଣଙ୍କର ସୁଚିନ୍ତିତ ମତାମତ ମୋତେ ପ୍ରଦାନ କରିବେ କମେଣ୍ଟ ବକ୍ସରେ। ଆଉ ଆଶା କରୁଛି ଆପଣଙ୍କୁ ଏ କାହାଣୀଟି ବହୁତ ଭଲ ଲାଗିବ। ଆପଣ ଶୁଣନ୍ତୁ ଏବଂ ଆପଣଙ୍କର ମତାମତ ଦିଅନ୍ତୁ। କାହାଣୀଟି ମୁଁ ଫେସବୁକ୍ରୁ ସଂଗ୍ରହ କରିଛି। ଏହାର ରଚୟିତା ଏବଂ ଏହାର ପରିକଳ୍ପନା ଯିଏ କରିଛନ୍ତି ତାଙ୍କ ବିଷୟରେ ମୁଁ ମଧ୍ୟ ସଂକ୍ଷିପ୍ତ ସୂଚନା ଦେବି। ଲେଖାଟି ରାଜଶ୍ରୀ ବିଶ୍ୱାଳ ଦିଦିଙ୍କର ଫେସବୁକ୍ ପୋଷ୍ଟରେ ଥିଲା। ଶୀର୍ଷକର ନାଁ ଉଚ୍ଚ ଶିକ୍ଷିତ ମଣିଷ। ବିଦେଶୀ ପୁଅର କଥା ଫୋନ୍ରେ ଶୁଣି ସାରିଲା ପରେ ସାରା ରାତି ଶୋଇପାରିଲେ ନାହିଁ ବସନ୍ତ ସାର୍। ଖାଲି ଏପଟ ସେପଟ କଡ଼ ଲେଉଟାଇବା ଏବଂ ଗଲାସନ ବାତ୍ୟାରେ ଚାଳ ଉଡ଼ିଯାଇଥିବା କଣାଗୁଡ଼ିକ ଦେଇ ମେଘୁଆ ଆକାଶକୁ ଦେଖି ଦେଖି କେତେବେଳେ ଯେ ଛାଇ ନିଦ ଲାଗିଯାଉଛି ତାହା ଜାଣିପାରୁନାହାନ୍ତି। ଆଉ ଅନୁପମା ସେପଟେ ଘରୁ ଆସି କେତେବେଳେ ଅନ୍ଧାରରେ ତାଙ୍କ ପାଦ ପାଖରେ ଅପମାନିତ ମୁହଁ ଦେଇ ବସିଛନ୍ତି। ସାର୍ଙ୍କୁ କିଛି ଜଣା ନଥିଲା। ସେ ଉଠି ଚାଲି ଯାଉଥିବା ଦେଖି ଅନୁପମା ପଛରୁ କହିଲେ, ଏବେ କ'ଣ କରିବ? କୁଆଡ଼େ ଯିବ? କାହା ପାଖରେ ହାତ ବତେଇବ? ଅଭିଟା ଏତେ ଅମଣିଷ ହେଇଯିବ ମୁଁ ସ୍ୱପ୍ନରେ ବି ଭାବିନଥିଲି। ଶେଷ ଆଡ଼କୁ ତାଙ୍କ ରାଗ କୋହ ମିଶା ଫେଣ୍ଟା ଫେଣ୍ଟି ବାକ୍ୟଟି ବସନ୍ତ ସାର୍ଙ୍କ ଛାତିରେ ନିଆଁ ଲଗେଇଦେଲା। ସେ ନିଜକୁ ଅଣନିଶ୍ୱାସୀ ମନେ କଲେ। ପ୍ରାୟ ଘର ପଛପଟ ତୋଟାକୁ କ୍ଷିପ୍ର ବେଗରେ ଦୌଡ଼ି ପଳାଇଗଲେ। ସାଙ୍ଗରେ ନେଇଗଲେ ଦାନ୍ତକାଠି। ଦାନ୍ତକାଠି ପାଟିରେ ଚୋବାଉ ଚୋବାଉ ପୁଣି ସେଇ ସମାନ ବାକ୍ୟ, ଅଭିଟା, ଆମ ଅଭିଟା ଏତେ ଅମଣିଷ, ତାଙ୍କୁ ବିଚଳିତ କରି ପକାଇଲା। ଲୁହ ମିଶା ଆଖିରେ ନିଜ କଷ୍ଟାର୍ଜିତ ଘର, ବାଡ଼ି, ଗଛ, ବୃକ୍ଷ, ଫୁଲ, ଫଳ ଉପରେ ନଜର ବୁଲେଇ ଆଣିଲେ। ହଠାତ୍ ବସନ୍ତ ସାର୍ଙ୍କ ଦୃଷ୍ଟି ଫଳ ଭର୍ତ୍ତି ହୋଇଥିବା ପଣସ ଗଛ ଉପରେ ଅଟକିଗଲା। ମନେ ମନେ ସେ କହିଲେ, ଆମ ଅଭିକୁ ଯେତେ ବରଷ ହେଲା ଏହି ପଣସ ଗଛକୁ ବି ସେତିକି ବୟସ। କିନ୍ତୁ ନିଜ ରକ୍ତରୁ ଜାତ ମଣିଷ ଛୁଆ ଆଉ ଟିକିଏ ସେବା ଯତ୍ନ ପାଇ ବଡ଼ ହୋଇଥିବା ଏହି ପଣସ ଗଛ ଭିତରେ କି ଅନ୍ତର, କି ବ୍ୟବଧାନ। ନିଜ ପେଟର ପିଲାଟିକୁ ପାଳି ପୋଷି ମଣିଷ କରିବାରେ ପିତାମାତା ସର୍ବସ୍ୱ ଲୁଟେଇ ଦେଇଛନ୍ତି। ଆଉ ପିଲାମାନେ ଥରେ ଉଡ଼ା ଶିଖିଗଲା ପରେ ଆଉ ପଛକୁ ଫେରି ଚାହୁଁନାହାନ୍ତି। ଅବିନାଶ ମିଶ୍ର ବା ଅଭି ଥିଲା ତା ଭିତରୁ ଜଣେ। ହେଲେ ଏଇ ପଣସ ଗଛଟି ବଡ଼ ହେଲା ପରେ ପ୍ରତିବର୍ଷ ଫଳ ଯୋଗାଇ ଆସିଛି। ହେଲେ ଅବିନାଶ ମିଶ୍ର ଘୃଣାରେ ମୁହଁଟାକୁ ବିକୃତ କରି ପକାଇଲେ ସାର୍, ବସନ୍ତ ସାର୍। ବସନ୍ତ ସାର୍ ଥିଲେ ସଚୋଟ, ଜ୍ଞାନୀ, ବୁଦ୍ଧି, ବିଚାରଧାରା ତଥା ଏକ ଆଦର୍ଶ ଶିକ୍ଷକ। ଆଖପାଖ 25ଟି ଖଣ୍ଡ ଗାଁରେ ସେ ସୁପରିଚିତ, ସୁସମ୍ମାନିତ। ଆଜି ନିଜ ଏକମାତ୍ର ଉଚ୍ଚଶିକ୍ଷିତ ପୁଅଠାରୁ ଏପରି କଦର୍ଯ୍ୟ ବ୍ୟବହାର ପାଇବେ ବୋଲି ନା କେବେ କିଏ ଆଶା କରିଥିଲେ ନା ସେ ନିଜେ। ଛି ଛି, ପ୍ରଥମ ଥର ତାଙ୍କୁ ତାଙ୍କ ନିଜ ଉପରେ ଘୃଣା ଆସିଲା। ନିଜକୁ ବସନ୍ତ ମିଶ୍ର କହିବାରେ ବି ବିବେକ ବାଧା ଦେଲା। ଆପଣମାନଙ୍କୁ ମୁଁ ଶୁଣାଉଛି କାହାଣୀଟି, ତାର ନାଁ ମଣିଷ। ବର୍ତ୍ତମାନ ଯାଏଁ ଆପଣ ଶୁଣିଲେ ବସନ୍ତ ସାର୍ଙ୍କର ଭାବନା ନିଜର ଜନ୍ମ କଲା ପୁଅ ପ୍ରତି ଏବଂ ଭାବନା ନିଜ ବାଡ଼ିରେ ଲଗାଇଥିବା ପଣସ ଗଛ ପ୍ରତି। ହଁ ସାଙ୍ଗମାନେ, ଯଦି ଆପଣମାନଙ୍କୁ ମୋ କାହାଣୀ କିମ୍ବା ମୋର କହିବାର ଶୈଳୀ ଆପଣଙ୍କୁ ପସନ୍ଦ ଆସୁଛି, ତେବେ ଆପଣ ନିଶ୍ଚିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କାହାଣୀଟିକୁ ସେୟାର ମଧ୍ୟ କରିବେ। ଧନ୍ୟବାଦ। ଚାଲନ୍ତୁ ଶୁଣିବା। ହ୍ୟାଲୋ, ମୁଁ ବାପା କହୁଛି। ଆଉ ସେ କଥା ବିଷୟରେ କ'ଣ କରିବା? ବ୍ୟାଙ୍କ ମ୍ୟାନେଜର କହୁଛନ୍ତି ମୂଳଠାରୁ ସୁଧ ଅଧିକ ହୋଇଗଲାଣି, ପରିଶୋଧ ନ କଲେ ଆମ ଘର ବାଡ଼ି ସବୁ ଚାଲିଯିବ। ସେପଟରୁ ଅବିନାଶ, ଘର ବାଡ଼ି ଯଦି ବ୍ୟାଙ୍କ ନେବାକୁ ଚାହୁଁଛି ଦେଇଦିଅନ୍ତୁ। ଆପଣଙ୍କ ପରି ସେଠିକି ଯାଇକି ମୁହୂର୍ତ୍ତକ ରହିବାର ନାହିଁ। ଆପଣ ଯେତିକି ପେନ୍ସନ୍ ପାଉଛନ୍ତି, ସିଙ୍ଗଲ ରୁମ୍ ଭଡ଼ା ନେଇ କେଉଁଠି ରହିଯାଆନ୍ତୁ ପାଖ ଟାଉନରେ। ଲୋନ୍ ପେମେଣ୍ଟ କରିବା କ'ଣ ଦରକାର? ଏତେ ପ୍ରପର୍ଟି ଥାଉ ଥାଉ ଅଯଥାରେ ଆପଣ ମୋତେ ବାରମ୍ବାର ଫୋନ୍ କରି କାହିଁ ଡିଷ୍ଟର୍ବ କରୁଛନ୍ତି? ଧଡ଼ାସ କରି ଫୋନ୍ଟି କଟିଦେଲା ବସନ୍ତ ସାର୍ଙ୍କର ଏକମାତ୍ର ପୁଅ ଅବିନାଶ ମିଶ୍ର। ମା ଅନୁପମାଙ୍କ ହାତ ସେଇ ଅଧାରୁ ଫେରିଗଲା ପୁଅର ଅଭଦ୍ରାମୀ ଦେଖି ଏବଂ ଶୁଣି। ହେ ଭଗବାନ, ଅଭି ଏତେ ଅଭଦ୍ରାମୀ କେଉଁଠୁ ଶିଖିଲା? କେତେବେଳେ ଶିଖିଲା? କାହାଠୁ ଶିଖିଲା? ପ୍ରଥମ ଥର ପାଇଁ ଶିକ୍ଷକ ବସନ୍ତ ସାର୍ ଏବଂ ତାଙ୍କର ସହଧର୍ମିଣୀ ଅନୁପମା ପରସ୍ପରର ମୁହଁକୁ ଚାହିଁବାକୁ ଲଜ୍ଜାବୋଧ କଲେ। ବାଡ଼ିରୁ ଘରକୁ ଫେରିକି ଅନୁପମାଙ୍କ ଥମଥମ ମୁହଁକୁ ଆଉ ବେଶୀ ସମୟ ସହ୍ୟ କରିବା ଅବସ୍ଥାରେ ନଥିଲେ ବସନ୍ତ ସାର୍। ସେ କୁର୍ତ୍ତାଟି ଆଣି ବାହାରକୁ ଏକ ରକମ ଦ୍ରୁତ ବେଗରେ ଚାଲି ଆସୁ ଆସୁ ଜାଣିପାରୁଥିଲେ ଅନୁପମା ଦୁଆର ବନ୍ଧ ପାଖରେ ଠିଆ ହୋଇ ତାଙ୍କ ପରି ଭାବୁଥିବେ। ନିଜର ସ୍ୱକଷ୍ଟ ଅର୍ଜିତ ଘର ଦ୍ୱାର ଜମି ବାଡ଼ି ବନ୍ଧା ଛନ୍ଦା ପକାଇ ନିଜର ଝାଳ ବୁହା ଧନକୁ ସମ୍ପୂର୍ଣ୍ଣ ଲୁଟାଇ ଏକମାତ୍ର ପୁଅ ଅବିନାଶ ମିଶ୍ରକୁ ଉଚ୍ଚ ଶିକ୍ଷିତ କରିଦେଲେ, କିନ୍ତୁ ମଣିଷ ରୂପେ ଗଢ଼ି ତୋଳି ପାରିଲେ ନାହିଁ। ଧିକ୍ ଆମ ବାପା ମା ଆପଣ, ଧିକ୍ ମୋ ଶିକ୍ଷକତା ଆପଣ, ନିଜକୁ ଦାୟୀ ସାଜିଲେ ବସନ୍ତ ସାର୍। କାହାଣୀଟି ଫେସବୁକ୍ରୁ ସଂଗୃହୀତ। ଏହାର ରଚୟିତା ରାଜଶ୍ରୀ ବିଶ୍ୱାଳ। ଧନ୍ୟବାଦ ଦେଉଛି ତାଙ୍କର ପରମିସନ୍ ସହ ମୁଁ ଏହାକୁ ପରିପ୍ରକାଶ କରୁଛି। ଧନ୍ୟବାଦ।